ନମସ୍କାର, welcome to Jasmine cooking world. ଚାଲନ୍ତୁ, ଆଜି ଦହି ବାଇଗଣ ବନେଇବା। ଆଉ ଦହି ବାଇଗଣରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଲାଗେ, ସେଇଟା ଆପଣମାନଙ୍କୁ ମୁଁ କହୁଛି। ଜିରା କିଛି ନେଇଛି, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ବାଇଗଣ ଗୋଟେକୁ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି, ଆଉ ଜିରା ଲଙ୍କା ଗୁଣ୍ଡ କିଛି ନେଇଛି, ଯେଉଁଟାକି ଆଗରୁ ଆମର ଫ୍ରାଏ କରିକି ଥାଏ, ଆଉ ଲୁଣ କିଛି, ଆଉ ହଳଦୀ, ଯେଉଁଟାକି ଆପଣ ନିଜ ସ୍ୱାଦ ଅନୁସାରେ ଲୁଣ ଦେବେ, ଆଉ ଦହି ଟିକେ ନେଇଛି। ଦହିକୁ ମୁଁ ପାଣି ଦେଇକିନା, କଢ଼େଇ ମୋର ଗରମ ହେଇସାରିଥିଲା, ମୁଁ 2 ସ୍ପୁନ୍ ଅଏଲ୍ ଦେଇଦେଇଛି। ତା ଦେହରେ ଜିରା ଟିକେ ଦେଇଦେଲି, ଭୃସୁଙ୍ଗା ପତ୍ର ଟିକେ ଦେଇଦେଲି, ତାପରେ ଶୁଖିଲା ଲଙ୍କା ଦେଇଦେଲି। ଶୁଖିଲା ଲଙ୍କା ଦେଲା ପରେ ବାଇଗଣ ଗୁଡ଼ାକ ଦେଇଦେଲି। ବାଇଗଣ ଦେଲା ପରେ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇ ଦେଇକି ମୁଁ ତାକୁ ଫ୍ରାଏ କରିଦେଲି। ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା, ଆଉ ହାଇ ଫ୍ଲେମ୍ରେ ଟିକେ କରିବେ, ଆଉ ଆମର ବାଇଗଣର କଲର୍ ବି ଆସିବ ଆଉ ସୁନ୍ଦର ବି ଦେଖାଯିବ। କମେଣ୍ଟ ଦେବାକୁ ଭୁଲିବେନି, କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି। ଦହିରେ ଟିକେ ଲୁଣ ଦେଇଦେବେ ନିଜ ସ୍ୱାଦ ଅନୁସାରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଏଇନେ ମୋର ବାଇଗଣ ବି ଫ୍ରାଏ ହେଇ ଆସିଲାଣି, ଦେଖନ୍ତୁ, ଲାଲ ଲାଲ ହେଇ ଆସିଲାଣି। ଟିକେ ଦବେଇ ଦେଖେଇବେ, ସିଝିଲେ ଅଟୋମେଟିକ୍। ଆପଣ ଦେଖନ୍ତୁ, ମୋ ବାଇଗଣର କଲର୍ କେମିତି ଚେଞ୍ଜ ହେଇଗଲା। ଆଉ ଦହି ବାଇଗଣ ମୁଁ ଏମିତି ହିଁ କରେ। ମୋ ବାଇଗଣ ଫ୍ରାଏ ହେଇସାରିଲାଣି। ବାଇଗଣ ଫ୍ରାଏ ହେଇସାରିଲା ପରେ ଏଇନେ ମୁଁ ଡାଇରେକ୍ଟ ଦହିରେ ତାକୁ ପକାଇଦେବି। ଆଉ ଦହି ବାଇଗଣରେ ଟିକେ ଚିନି ବି ମୁଁ ଦିଏ। ଆପଣମାନେ ଦିଅନ୍ତି କି ନାହିଁ ତ ସେଇଟା ଆପଣ କମେଣ୍ଟ ବକ୍ସରେ କହିବେ, କିନ୍ତୁ ମୁଁ ଟିକେ ଚିନି ଦିଏ, କାହିଁକିନା ଦହିଟା ପୁରା ଖଟା ଲାଗେ ତ, ସେଥିପାଇଁ ମୁଁ ଟିକେ ଚିନି ଦେଇଦିଏ। ଚିନି ଟିକେ ମିକ୍ସ କରିଦେଲେ ଆଉ ଟିକେ ଟେଷ୍ଟ ଲାଗେ। ଆଉ ଦହି ବାଇଗଣ, ଭାତ, ଡାଲମା, ଓଫ୍, କୁହନ୍ତୁନି, ପୁରା ମାନେ ମଜା ଆସିଯିବ। ସେଦିନ ଖାନା ଖାଇଲା ମାନେ ପେଟ ପୁରା ଫୁଲ୍। ତ ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଇଛି। ଏବେ ମୋର ଦହି ବାଇଗଣ ହେଇକି ରେଡ଼ି ହେଇଗଲାଣି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର। ଓମ୍ ଶ୍ରୀ ସାଇରାମ।